ବେଙ୍ଗଲୋରରେ ଆଜି ଥିଲା ଶନିବାର, ତ ଟ୍ରାଫିକ୍ ବହୁତ ଥିଲା। ତ ମୁଁ ଟ୍ରାଫିକ୍ ସମୟରେ ମାନେ ଆସିଥିଲି, ମାନେ ଏତେ ମାନେ ଟ୍ରାଫିକ୍ ନ କହିବାର କଥା। ଆସି ଆମେ ପହଞ୍ଚି ଯାଇଥିଲୁ ମଲ୍ରେ। ତ ମୋର କିଛି ଆମ କୁନି ଛୁଆ ପାଇଁ ଡ୍ରେସ୍ ନେବାର ଥିଲା, ସେଥିପାଇଁ। ଆଉ ଡ୍ରେସ୍ ବାଛୁ ବାଛୁ ଅଛି, ମୋ ପାଇଁ ବି ମୁଁ ଡ୍ରେସ୍ ବାଛିଥିଲି, କିନ୍ତୁ ଜମା ମୋତେ ଭଲ ଲାଗୁନଥିଲା। ତ ସେଥିପାଇଁ ତ କ'ଣ କରିବା, ଏଇ ତ ଜୀବନ। ଆଉ ସବୁକିଛି ପଇସା ଉପରେ ନିର୍ଭର କରେ। ଯେହେତୁ ମାସର ଏଣ୍ଡିଙ୍ଗ ହେଇଗଲାଣି, ସବୁ କିଛିକି ଦେଖିକି ପୁଣି ଚଳିବାକୁ ପଡ଼ିବ। ଯେହେତୁ ବାହାରେ ରହୁଛୁ, ଗାଁରେ ରହିଲେ ବହୁତ ଅଲଗା କଥା। ତ ମୁଁ ସେଥିପାଇଁ ବେଶୀ କିଛି ମାନେ ଆଣିନଥିଲି। ବେଶୀ ନେଲେ ବେଶୀ ପଇସା ବି ଦରକାର ନା, ସେଥିପାଇଁ କ'ଣ କରିବା। ତ ଏଠି ଯାହା ବି ହଉ, ସବୁ ଡ୍ରେସ୍ ଗୁଡ଼ା ମୋତେ ଭଲ ଲାଗୁଥିଲା, କିନ୍ତୁ ସବୁ ମନି ପାଖରେ କାମ, ସେଥିପାଇଁ ଆଣିନଥିଲି। ତ ଆସୁ ଆସୁ ତାପରେ ଆମେ ଏଠି ପହଞ୍ଚି ଯାଇଥିଲୁ ଆସିକି କଫି ସପ୍ରେ। କଫି ସପ୍ରେ ପହଞ୍ଚିକି କଫି କ'ଣ ପିଇବା କି, ସେଠି ଆମେ ପହଞ୍ଚି ଯାଇଥିଲୁ ଆସି ମତଲବ ଖାଇଥିଲୁ କ'ଣ ଏଟା ଆମର ବର୍ଗର, ଆଉ ମୁଁ ଗୋଟେ କୋଲ୍ଡ କଫି ପିଇଥିଲି। ମୋତେ ଖାଇବା କାହିଁ ଏତେ ଭଲ ଲାଗୁନଥିଲା। ବିଶେଷ କରି କଫିଟା ମୋତେ ଟେଷ୍ଟ ବୋଲି ହିଁ କିଛି ଜଣାପଡ଼ୁନଥିଲା। ଯାହା ବି ହଉ, ପଇସା ଦେଇକି ଆଣିଛି ମାତ୍ର 160 ଟଙ୍କା। ମୋ ପାଇଁ ତ ବହୁତ 160। ମାତ୍ର ଗୋଟେ କଥାକୁ କହିଦେନି, ଇଗ୍ନୋର କରିବେ। ତ ଯାହା ବି ହଉ, ଖାଇ ପିଇକି ଘରକୁ